ଆଉ ନାହାନ୍ତି ପଦ୍ମଶ୍ରୀ କମଳା ପୂଜାରୀ ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବୟସାଧିକ କାରଣରୁ କିଡନୀ ଜନିତ ସମସ୍ୟା ନେଇ ଚିକିତ୍ସିତ ହେଉଥିଲେ ଗତ ଷୋହଳ ତାରିଖରେ ଜୟପୁରସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ହେଲେ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ନ ଆସିବାରୁ ତାଙ୍କୁ ପରଦିନ ଅର୍ଥାତ୍ ସତର ତାରିଖରେ କଟକ ସ୍ଥାନାନ୍ତର କରାଯାଇଥିଲା ମାତ୍ର ସେଠାରେ ସତୁରି ବର୍ଷ ବୟସରେ ପ୍ରାଣତ୍ୟାଗ କରିଥିଲେ ଦୁଃଖଦ ଖବର ଆସୁଛି କମଳା ପୂଜାରୀ ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ହୋଇଛି ଜୟପୁରଠାରୁ ଦଶ କିଲୋମିଟର ଦୂରରେ ଥିବା ପାତ୍ରପୁଟ ଥିଲା ତାଙ୍କର ଜନ୍ମସ୍ଥାନ ଓ କର୍ମଭୂମି ଧାନ ଗବେଷଣା ଓ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବେ ଦେଶରେ ପରିଚିତ ଥିଲେ କମଳା ପୂଜାରୀ ଶହେରୁ ଅଧିକ କିସମର ଧାନ ସଂରକ୍ଷଣ କରି ବେଶ୍ ଚର୍ଚ୍ଚିତ ଥିଲେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଥିଲେ 2002 दुई दक्षिण दुई रो जोहान्सबर्ग ठारे तांको इक्वेटर अफ इनिशिएटिव अवार्ड प्रदान गरि दुई 2004 चार मसहार राज्य सरकार श्रेष्ठ महिला चासी भाबे सम्मानित मध्य से दिल्ली रे कृषि विसारद सम्मान मध्य प्रथम आदिवासी महिला भाबे राज्य योजना बोर्ड रो सदस्य मध्य सदस्यले पद्मश्री कमला पुजारी એ છના આલોચના કરવા જયપુર બ્યુરો ચીપ મનોજ દાસ આમ સહિત જોડી હું ફોન રે મનોજ દુઃખ દુઃખ આસી છી વર્તમાન સમયે પદ્મશ્રી કમળા પૂજારી આપણ અધિક ଆଜି ପଦ୍ମଶ୍ରୀ କମଳା ପୂଜାରୀ ସକାଳ ପାଖାପାଖି ଭୋର ଚାରିଟା ସମୟରେ ସେ ଦେହାନ୍ତ ହେଇଛି ତାଙ୍କର ଏବଂ ଗତ ଷୋହଳ ତାରିଖରେ ତାଙ୍କୁ ଜୟପୁର ଏସ୍ ସିବି ମେଡିକାଲରେ ଚିକିତ୍ସା କରାଯାଉଥିଲା ତାପରେ ଯେତେବେଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଧିକା ଗୁରୁତର ହେଇଥିଲା ତାଙ୍କୁ ଅଧିକା ଚିକିତ୍ସା ପାଇଁ ବି ହେଲେ କଟକ ଏସ୍ ସିବି ମଧ୍ୟ ସ୍ଥାନାନ୍ତରିତ କରାଯାଇଥିଲା ପୂର୍ବରୁ ମଧ୍ୟ ଯଦି କହିବେ ସେଇ ସମାନ କିଡନୀ ରୋଗରେ আগিত কিন্তু লগাতাৰ চিকিৎসা দিয়া যশাচন তৰফু চৰকাৰৰ সুবিধা কৰা কিন্তু তথাপি আজি বৰ চাৰিটাৰে সেই সমস্যা ছি যাই কোঠি ন কোঠি যদি কয় অভিভক্ত কোৰাপুট জিলাটো তাকৰ অৱদান যদি কয় অতুলনীয় ৰ देख्नु रश्मी जमि आप्ने धान गवेषणा संरक्षण क्षेत्रले करापुट जिल्र एकमत्र आदिवासी महिला भाव देशले चर्चित ले दुई हजार उन्सले केन्द्र सरकार त पद्मश्री उपाधिरे सम्मा सबुठु बड कथा रश्मी सहे अधिक किसम र सि धान संग्रह गरि प्रकार रहे दुई हजार दुई मसहार से दक्षिण आफ्रिक जन्त बर्ग ठाने इक्विटर अफ इन्फिडी एवर्ड जामा तपाईँले दुई हजार चार मसहारले श्रेष्ठ महिला चासिवादी राज्य सरकार सम्मा विशालको सम्मान सम्माइले सबुठु बड कथा बर्तन पद्मश्री कमला पूजाको जयन्तीले को अभिभक्त करापुट गपुद माहौल देखाको मिसक बर्तन गाँडे समान स्थिति र ଯୋଉ ସବୁ ତାଙ୍କର ବନ୍ଧୁ ପରିଜନ ମାନେ ରହିଥିଲେ ସେମାନେ ମଧ୍ୟ ସେଇଠି ଆସିକି ପହଞ୍ଚିଲେଣି ଏବଂ ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି କି ପଦ୍ମଶ୍ରୀଙ୍କ ଆସିଲା ପରେ ତାଙ୍କର ଯୋଉ ଶେଷ କୃତ୍ୟ ରହିଛି ତାକୁ କେମିତି ସମ୍ପୂର୍ଣ୍ଣ କରାଯିବ ଏବଂ ତାଙ୍କୁ ଯୋଉ ସମ୍ମାନିତ ଯୋଉ ହିସାବରେ ସମ୍ମାନ ଦେବା କଥା ପଦ୍ମଶ୍ରୀଙ୍କୁ ସେଇ ସମ୍ମାନରେ ତାଙ୍କର ଶେଷ କୃତ୍ୟ ସମ୍ପୂର୍ଣ୍ଣ କରାଯିବ ତାକୁ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତି ଚାଲିଛି ନିଶ୍ଚିନ୍ତ ମନ ଆମେ କହିପାରିବା ଗୋଟିଏ ବଡ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି ସମଗ୍ର ଦେଶରେ କାହିଁକିନା ଆମେ ଯଦି କହିପାରିବା ଧାନ ହେଉଛି କୋରାପୁଟର ଆଦି ଭୂମି কোৰাপুটৰে পোন্ধৰ হাজাৰু অধিক কিছমৰ ধান ৰ কিন্তু বৰ্তমান পৰিস্থিতিৰে সেই পদৰ হাজাৰ কিছমৰ ধান আখা যাওঁ কিন্তু এই পাৰ্থস্থ বেলেগ কমলা পূজাৰীকৰণ প্ৰত্যে যোন অৱদান ৰেৰু অধিক কিছমৰ ধানকু সংৰক্ষণ কৰি বেছ চৰ্চিত যে ভাৱে সেই কমলা পূজাৰী জৈৱিক উপায়ৰে ধান উৎপাদন কৰোঁ সুড়িক সংৰক্ষণ কৰকি ৰখু নিশ্চিতভাৱে ইয়ে গোটেই অতুলনীয় অৱদান আমি কৈপাৰ ইয়ে অৱদান আওতো দেখিব নাহি হুইত কিন্তু দেশৰে গোটেই শূন্যস্থান সৃষ্টি কৰিছে কমলা পূজাৰী এই ক্ষেত্ৰৰে

ସେ ତାଙ୍କର ଜନ୍ମ ହେଇଥିଲା ଏବଂ ତାଙ୍କର କର୍ମଭୂମି ମଧ୍ୟ ପାତ୍ର ଫୁଟି ହିଁ ରହିଥିଲା ସେ ସେଇଠି ହିଁ ପିଲାଟି ଦିନରୁ ଚାଷ ବାସ କାମ କରିକି ସେ ନିଜର ପେଟ ଯଦି କହିବା ପରିବାର ପ୍ରତିପୋଷଣ କରୁଥିଲେ ଏବଂ ଇଏ ଯୋଉ ଧାନ ଚାଷ କରିବାର ଯୋଉ ତାଙ୍କର ପେସା ଥିଲା ତାକୁ ସେ ଏମିତି ନିଶା ଭାବରେ ଗ୍ରହଣ କରିଥିଲେ କି ସେ ନିଜକୁ ଗୋଟେ ବଡ ଯଦି କହିବା ଭୂମିକାରେ ନିଜକୁ ନେଇକି ଠିଆ କରିଥିଲେ ବଡ ଭୂମିକାରେ ଏବଂ ନିଜର ନିଜର অৱদান এ্মৰণীয় অৱদান ৰ নিজৰ যো কৃষি পেচা ৰৈছিল জন্মজাত যাৰম্পৰিক যো ব্যৱসায় ৰৈ চাছ কৰিব তাক সি বৰ্তমান তাৰ জীৱনৰ গোটেই অংগ ভৰি যোলে যি ধান সংগ্ৰহ কৰিব যো নিশা তোক এতিয়া আগুাইছিল যা ফলৰে সি কেৱল দেশ নু सारा विश्व में स्वतंत्र पिचय सृष्टि करमला पूजारी बयांत पर गोटे बड़ क्षेत्र अभिभक्त कड़ा जदिको आम भिडी भल लगला तेब चेल को लाइक सेयार और सब्सक्राइब करने को जमा भी भूलो